ଝୁରି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ହ୍ୟୁମାନଙ୍କୁ ଭୁଲି ପାରୁନାହାନ୍ତି ପ୍ରେମାନନ୍ଦ। ସବୁବେଳେ ମନେ ପକାଇ ମନ ଦୁଃଖ କରୁଛନ୍ତି ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆଉ ପ୍ରେମାନନ୍ଦଙ୍କ ଭିତରେ ଥିଲା ଢେର ସାରା ଭଲ ପାଇବା। ହ୍ୟୁମାନଙ୍କୁ ପ୍ରେମାନନ୍ଦ ବହୁତ ଅଧିକ ଭଲ ପାଉଥିଲେ। ହ୍ୟୁମାନଙ୍କୁ ପୁଅ ଭଳି ଭାବୁଥିଲେ ପ୍ରେମାନନ୍ଦ। ହାତ ଧରି ସଙ୍ଗୀତ ଦୁନିଆକୁ ଆଣିଥିଲେ ଆଉ ସଙ୍ଗୀତ ଦୁନିଆରେ ହ୍ୟୁମାନଙ୍କୁ ସଫଳ କରାଇଥିଲେ। ତେଣୁ ହ୍ୟୁମାନଙ୍କ ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ସବୁବେଳେ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି, ସବୁବେଳେ ହ୍ୟୁମାନ ସାଗରଙ୍କୁ ମନେ ପକାଉଛନ୍ତି। ମନେ ପକାଉଛନ୍ତି ସେହି ଅତୀତର ଦିନଗୁଡ଼ିକୁ, ଯେତେବେଳେ ଦୁହେଁ ବସି ଷ୍ଟୁଡିଓରେ ବହୁତ ହି ଅଧିକ ମଜାମସ୍ତି କରୁଥିଲେ ଆଉ ବହୁତ ଅଧିକ ଖୁସି କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ହ୍ୟୁମାନ ସାଗର ପ୍ରେମାନନ୍ଦଙ୍କୁ କେତେ ଅଧିକ ସମ୍ମାନ ଦିଅନ୍ତି, କେତେ ଅଧିକ ଭଲ ପାଆନ୍ତି ଆଉ ସବୁଠୁ ଅଧିକ ହ୍ୟୁମାନ ସାଗର ପ୍ରେମାନନ୍ଦଙ୍କୁ ଭୟ କରନ୍ତି। ପ୍ରେମାନନ୍ଦଙ୍କ ନାଁ ଶୁଣିଲେ ହ୍ୟୁମାନ ସାଗର ଥରି ଯାଆନ୍ତି, କାରଣ ଏହା ଥିଲା ତାଙ୍କ ଗୁରୁଜୀ ପ୍ରେମାନନ୍ଦଙ୍କ ପାଇଁ ହ୍ୟୁମାନ ସାଗରଙ୍କ ଭକ୍ତି ଓ ସମ୍ମାନ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ସେହି ଅଫେରା ରାଇଜର ପଥିକ ହୋଇଯାଇଛନ୍ତି, ସେତେବେଳେ ପ୍ରେମାନନ୍ଦ ସବୁବେଳେ ହ୍ୟୁମାନ ସାଗରଙ୍କୁ ମନେ ପକାଇ ମନ ଦୁଃଖ କରୁଛନ୍ତି। ଆଉ ଲୋକେ କହୁଛନ୍ତି, ହ୍ୟୁମାନଙ୍କୁ ପ୍ରେମାନନ୍ଦ ଭୁଲିବା ସମ୍ଭବ ନୁହେଁ, କାରଣ ହ୍ୟୁମାନ ସାଗରଙ୍କ ହାତ ଧରି ପ୍ରେମାନନ୍ଦ ତାଙ୍କୁ ସଫଳ କରାଇଥିଲେ। ସଙ୍ଗୀତ ଦୁନିଆରେ ହ୍ୟୁମାନ ସାଗରଙ୍କୁ ସଫଳତାର ପାହାଡ଼ ଉପରେ ଛିଡ଼ା କରିଥିଲେ। ତେଣୁ ପ୍ରେମାନନ୍ଦ ହ୍ୟୁମାନ ସାଗରଙ୍କୁ ଭୁଲିବା ଏତେ ସହଜ ନୁହେଁ।